ନିଯୁକ୍ତି ନାଁରେ ଠକେଇ। ଚାକିରି ପ୍ରଲୋଭନରେ ଯୁବକଙ୍କୁ ଲୁଟୁଛି ସିକ୍ୟୁରିଟି ସଂସ୍ଥା। ପଇସା ଫେରସ୍ତ ମାଗିଲେ କରାଯାଉଛି ଜାତିଆଣ ଆକ୍ଷେପ। ବିଭିନ୍ନ ସମୟରେ ଚିକିତ୍ସା ଅବହେଳାକୁ ନେଇ ଚର୍ଚ୍ଚାରେ ରହୁଥିବା ବୁର୍ଲା ଭୀମସାର ଏବେ ପୁଣି ଚର୍ଚ୍ଚାରେ। ଯୁବକଙ୍କୁ ଚାକିରିର ପ୍ରଲୋଭନ ଦେଖାଇ ଠକୁଥିବା ନେଇ ଭୀମସାର ଦାୟିତ୍ୱରେ ଥିବା ସିକ୍ୟୁରିଟି ସଂସ୍ଥା ନାଁରେ ଆସିଛି ସାଙ୍ଘାତିକ ଅଭିଯୋଗ। ମାର୍ଚ୍ଚ 5ରେ ବିଭିନ୍ନ ପଦବୀ ପାଇଁ ସିକ୍ୟୁରିଟି ସଂସ୍ଥା ପକ୍ଷରୁ ନୋଟିଫିକେସନ ବାହାରିଥିଲା। ଏଥିରେ ବହୁ ଆଶୟୀ ଆବେଦନ କରିଥିବା ବେଳେ ନାରାୟଣ ବାରିକ ନାମକ ବ୍ୟକ୍ତି ସୁପରଭାଇଜର ପଦବୀ ପାଇଁ ଆବେଦନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଚାକିରି ଦେବା ନାଁରେ ସମ୍ପୃକ୍ତ ସିକ୍ୟୁରିଟି ସଂସ୍ଥା ପକ୍ଷରୁ ନାରାୟଣଙ୍କୁ 50,000 ଟଙ୍କା ଲାଞ୍ଚ ମଗାଯାଇଥିଲା। ଧାର କରଜ କରି ନାରାୟଣ 30,000 ଟଙ୍କା ଦେଇଥିଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ନିଯୁକ୍ତି ମିଳିନାହିଁ। ଓଲଟି ପଇସା ଫେରସ୍ତ ମାଗିଲେ ସମ୍ପୃକ୍ତ ସିକ୍ୟୁରିଟି ସଂସ୍ଥା ପକ୍ଷରୁ ତାଙ୍କୁ ଜାତିଆଣ ଆକ୍ଷେପ କରାଯାଉଥିବା ନାରାୟଣ ଅଭିଯୋଗ କରିଛନ୍ତି। ଇଟା ଡାକମୁ ବୋଲିକରି କହିଲେ ହେଲା, ଆଉ ତାର ପଛରେ ପଇସା ପତ୍ର କାରବାର ଚାଲିଛେ, ଆଉ ପଇସା ପତ୍ର ତ ନାଇଁ ଦେଲେ କୌଣସି କାମ ହେବାରନି। ମୋତେ 50,000 ଟଙ୍କା ମାଗିଲେ ଯେ ମୁଇଁ ଫାଷ୍ଟ ଦେଇଥିଲି, ଆଉ ବାକି ପାଞ୍ଚ କରିକରି ମୋର ଦରମାରୁ କାଟିବ ବୋଲିକରି ମୁଁ କହିଥିଲି। ଯେତିକି ବେଲେ ଜାଣିଲି ଯେ ପିଲାମାନେ ଚାକିରି ପାଇସାରିଲେନ ଆର୍ ମୋରଟା ହେଇନି ବୋଲେ ମୁଇଁ MD ଫୋନ୍ କଲି ଯେ ଆଜ୍ଞା ଏନ୍ତା ଏନ୍ତା କଥା ହେ ଆରୁ କାଣା କହିଲେ ସେ ମୋର କାମରଟା ବୋଇଲି। ବୋଇଲେ ସେ କହିଲେ ଆମେ କାଗଜପତ୍ର ଦେଖିକରି ସିଲେକ୍ସନ୍ କରିସାରିଛୁଁ ବୋଇଲେ ବୋଲେ ମୁଇଁ ଥାନାକେ ଯାଉଛେ ବୋଇଲି। ଏଇଟା ମୁଇଁ ଥାନାକେ ଯାଇକରି କେସ୍ଟା କଲି। ନାରାୟଣଙ୍କ ପକ୍ଷରୁ ସମ୍ପୃକ୍ତ ସିକ୍ୟୁରିଟି ସଂସ୍ଥା ନାଁରେ ବୁର୍ଲା ଥାନାରେ ମାମଲା ଦାୟର ହୋଇଛି। IPC ଧାରା 420 ଓ ଜାତିଆଣ ଆକ୍ଷେପ ନେଇ ମାମଲା ଦାୟିତ୍ୱରେ ହୋଇଥିବା ବୁର୍ଲା ଥାନା SDPO ସୂଚନା ଦେଇଛନ୍ତି। ଅନ୍ୟପଟେ ନାରାୟଣଙ୍କ ଠକେଇ ଅଭିଯୋଗକୁ ସମ୍ପୃକ୍ତ ସିକ୍ୟୁରିଟି ସଂସ୍ଥା ପକ୍ଷରୁ ଖଣ୍ଡନ କରାଯାଇଛି। କ'ଣ ହେଇଛି କ'ଣ ନାହିଁ ମୁଁ କହିପାରିବିନି, କାହିଁକି ଇଣ୍ଟରଭ୍ୟୁ ଯାହା ହେଇଛି ଭୁବନେଶ୍ୱରରୁ ପାର୍ଟି ଆସିଛନ୍ତି, ସେମାନେ ଇଣ୍ଟରଭ୍ୟୁ କରିଛନ୍ତି 5 ତାରିଖ ପରେ 6 ତାରିଖରୁ ସେମାନେ ସିଲେକ୍ସନ୍ କରିଛନ୍ତି। ତେଣୁ କିଏ ସିଲେକ୍ସନ୍ ହେଇଛି କିଏ ନ ହେଇଛି ଅଦ୍ୟାବଧି ମୋ ପାଖରେ କୌଣସି ସମ୍ବାଦ ନାହିଁ କି ମୁଁ ସେ ରିକ୍ରୁଟମେଣ୍ଟ ବୋର୍ଡ଼ରେ ବସିନାହିଁ। ସମ୍ପୂର୍ଣ୍ଣ ମିଥ୍ୟା ଆଉ କପୋଳ କଳ୍ପିତ, ଏଥିପାଇଁ ପ୍ରକୃତ ଅନୁସନ୍ଧାନ କରାଯାଉ। ସହିତ ରାତିରେ ଜଣେ ନାରାୟଣ ବାରିକ ବୋଲି କମ୍ପ୍ଲେନ୍ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଚାକିରି ଦେବା ପାଇଁ 30,000 ଟଙ୍କା ନେଇଥିଲେ, ଆଉ ପଇସା ମାଗିବାରୁ ତାଙ୍କୁ ଜାତିଆଣ ଆକ୍ଷେପ କରି ଗାଳି ଗୁଲଜ କରିଥିଲେ। ଏ ନେଇ ବୁର୍ଲା ଥାନାରେ 154 ନମ୍ବର କେସ୍ ଏଫ୍ଆଇଆର୍ ରୁଜୁ ହୋଇଛି। 420 IPC ଏବଂ ଅନୁସୂଚିତ ଜାତି ଜନଜାତି ନିର୍ଯାତନା ନିବାରଣ ଅଧିନିୟମ ଆଇନ ବଳରେ କେସ୍ଟି ରୁଜୁ ହୋଇଛି ଓ ତଦନ୍ତ ଆରମ୍ଭ ହୋଇଛି। ତେବେ ଚାକିରିର ପ୍ରଲୋଭନ ଦେଖାଇ ଯୁବକଙ୍କୁ ଠକୁଥିବା ସଂସ୍ଥା ଉପରେ କେବେ ବୁର୍ଲା ପୋଲିସ ତଦନ୍ତ କରି କେବେ କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ଅପେକ୍ଷା। ସମ୍ବଲପୁର ବୁର୍ଲାରୁ ଜ୍ୟୋତି ନନ୍ଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।